ଆମେମାନେ ତ ଗୃହିଣୀ। ସକାଳ ହଉ ବା ରାତି ହଉ, ଯାହା ହେଲେ ବି ଆମେ କାମରେ ବ୍ୟସ୍ତ ରହିଥାଉ। ଯେମିତିକି ଆମର ଯଦି ବାରି ଥାଏ ତ କେତେଟା ଜାଗାରେ ଚିକେନ୍ ହୁଏ ଆଉ ମାଛ ବି ହୁଏ। ଆଉ ସ୍ତ୍ରୀ ଲୋକମାନେ ସାଧାରଣତଃ ଚିକେନ୍ ଅପେକ୍ଷା ମାଛ ଖାଇବାକୁ ବହୁତ ଭଲ ପାଆନ୍ତି। ଆଜି ମୋ ଘରକୁ ନଣନ୍ଦ ଆସିଥିଲେ, ତ ମୋତେ କହିଲେ, ଗୋଟେ ବେଙ୍ଗଲୀ ଷ୍ଟାଇଲ୍ର ମାଛ ତୁ ଯେମିତି ବନଉନା, ସେମିତି ଗୋଟେ ବନା। ତାହେଲେ ମୁଁ କହିଲି ହଁ। ଅଳ୍ପ ମାଛ ମୁଁ ଆଣିଦେଇଥିଲି। ଯୋଗକୁ ମାଛବାଲା ବି ଆସିଥିଲା। 400 ମାଛ ରଖିଦେଇଥିଲି। ଚିକେନ୍ କରିସାରିଲା ପରେ ଆମ ନଣନ୍ଦ ଭାଉଜଙ୍କ ପାଇଁ ମୁଁ କରିଦେଇଥିଲି ଆମର ବେଙ୍ଗଲୀ ଷ୍ଟାଇଲ୍ ଫିସ୍ କରି। ତ ପ୍ରଥମେ ସୋରିଷ ମସଲା ଯୋଗାଡ଼ିବା ପାଇଁ ସୋରିଷ ଗୋଟେ ଚାମଚ, ଜିରା ଅଧ ଚାମଚ, ରସୁଣ ଗୋଟେ କୋଲା, ସେଇଥିରେ ଟମାଟୋକୁ ନା କାଟିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ରସୁଣକୁ ନା ଏମିତି ସବୁବେଳେ ଧୋଇକି ଆପଣମାନେ ଚୋପା ଛଡ଼େଇବେ, ସେ ବହୁତ ଇଜିଲି ବି ବାହାରି ଯାଇଥାଏ। ଆଉ ଆପଣମାନେ ଯେମିତି ଜାଣିଥିବେ ଯେ ରସୁଣରେ ବେଳେବେଳେ କଳା ଦାଗ ପଳେଇ ଆସେ, ତ ସେଇଟା ବି ପରିଷ୍କାର ହେଇଯାଇଥାଏ। ତ ମୁଁ ଏଇଠି ଟମାଟୋ ନେଇଯାଇଥିଲି ଗୋଟେ। ତାକୁ ରସୁଣ, ସୋରିଷ, ଜିରା ସାଙ୍ଗରେ ଏକା ସାଙ୍ଗେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବି। ଆଜ୍ଞା ହଁ, ତା ପୂର୍ବରୁ ନା ମୁଁ ଦୁଇଟା ଯେଉଁ ଲଙ୍କା, ଶୁଖିଲା ଲଙ୍କା ନୁହଁ, କଞ୍ଚା ଲଙ୍କା ଦୁଇଟା ନେଇଯାଇଥିଲି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଯେଉଁଟାକି ମୋତେ ସୁଟ୍ କରିବାକୁ ମୁଁ ଭୁଲି ଯାଇଛି। ତ ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଯେହେତୁ ଦୁଇ ଜଣଙ୍କ ପାଇଁ କରୁଛି, ପିଆଜ ମୁଁ ନା ଅଳ୍ପ ଟିକେ ନା ଗୋଟେ ପିଆଜ ମୁଁ ନେଇଥିଲି, ତାକୁ ଚୁନ ଚୁନ କରି କାଟି ଦେଇଥିଲି। ଏଇ ବେଙ୍ଗଲୀ ଷ୍ଟାଇଲ୍ର ଫିସ୍ କରିଟା ନା ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ଏଇ ବେଙ୍ଗଲୀ ଷ୍ଟାଇଲ୍ର ଫିସ୍ କରି ମୁଁ କେମିତି ଶିଖିଲି, କାହାଠୁ ଶିଖିଲି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ମୁଁ ଏବେ ଯେମିତି ବନଉଛି ନା, ଆପଣ ଥରେ ଦେଖିଦିଅନ୍ତୁ। ତ ଆମେ କ'ଣ କରୁ କି ମସଲାକୁ କଷିକି ପାଣି ଦେଉ, କିନ୍ତୁ ଏଇଟା ଗୋଟେ ଏମିତି ଗୋଟେ ରେସିପି ବେଙ୍ଗଲୀରେ ଅଛି, ଯେଉଁଟାକି ପ୍ରଥମେ ପାଣି ଦିଆହେବ, ତାପରେ କଷା ହେବ। ଆପଣମାନେ ଦେଖିକି ଜାଣିପାରିବେ। ତ ମୁଁ ସେମିତି କରିଥିଲି। ନୂଆ ନୂଆ ଯେତେବେଳେ ମୁଁ ଦେଖିଥିଲି, ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା। କିନ୍ତୁ ପଛରେ ଯେତେବେଳେ ମୁଁ ସେ ନାନୀଙ୍କଠୁ ଶିଖିକି କଲି, ଆମ ଘରେ ନା ଏ ମାଛ ତରକାରୀର ସମସ୍ତେ ପୁରା ଫ୍ୟାନ୍ ହେଇଗଲେ। ମୋ ନଣନ୍ଦମାନେ ଆସିଲେ ବି ଏମିତି ଷ୍ଟାଇଲ୍ ମାଛ ତରକାରୀ କରିବାକୁ କୁହନ୍ତି ଆଉ ମୁଁ ତ ସେମାନଙ୍କୁ କରିକି ପରସି ଦିଏ। ତ ପିଆଜ କାଟି ଦେଇଥିଲି। ମୁଁ ସୋରିଷ ତେଲରେ କରିଥିଲି। ପିଆଜ ପକାଇ ଦେଇଥିଲି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଆଉ ଏଇଠି ନା ସୋରିଷ ମସଲାରେ ମୁଁ ଅଧ ଗ୍ଲାସ୍ଠୁ ଟିକେ ଅଧିକ ପାଣି ଆଡ଼୍ କରିଦେଇଥିଲି। ତ ଏଇଠି ଦେଖନ୍ତୁ, ଆପଣମାନେ ଦେଖିକି କହୁଥିବେ, ଇଏ କି ମସଲା ହେଇଛି କି କ'ଣ, ଏମିତି କ'ଣ ମସଲା? ତ ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଜାଣିପାରିବେ। ଆମେ ତ ଆମ ଦେଶରେ ତ ନା ବହୁତ ରାଜ୍ୟରେ ଖାଇବାର ବିଭିନ୍ନ ପ୍ରକାର, ରାଜ୍ୟରେ ବିଭିନ୍ନ ପ୍ରକାର ରୁଚି ଅନୁସାରେ ସମସ୍ତେ ଖାଆନ୍ତି। ତ ସେଇ ଅନୁସାରେ ଏଠି ଅଧ ଗ୍ଲାସ୍ ପାଣି ମୁଁ ଦେଇକି ପୁରା ହାଇ ଫ୍ଲେମ୍ରେ ମୁଁ ତାକୁ ଫୁଟିବାକୁ ଛାଡ଼ିଥିଲି। ଆଉ ହଁ, ସେଇଥିରେ ନା ମୁଁ ଆମ୍ବୁଲ ବି ପକାଇଥିଲି। ଆପଣମାନେ ଆମ୍ବୁଲ ଯଦି ଅଛି ନିଶ୍ଚିତ ପକାନ୍ତୁ। ଏଇଟା ଆମ୍ବୁଲ ହିଁ ପଡ଼େ, ଟମାଟୋ ବି ପଡ଼େ, ଆମ୍ବୁଲ ପଡ଼େ। ଯେହେତୁ ମୁଁ ଦୁଇଟା ଆମ୍ବୁଲ ପକାଇ ଦେଇଥିଲି ଆଉ ଟମାଟୋ ପକାଇନେଲି। ଟମାଟୋ ତ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ନା, ତେଣୁକରି ଆଉ ପକାଇଲିନି। ଆମ୍ବୁଲ ଦୁଇଟା ପକାଇଦେଲି। ଭାତ ବସେଇଥିବା ସମୟରେ, ସେ ସମୟରେ ମୁଁ ଆଳୁ ପକାଇ ଦେଇଥିଲି ସେ ଭାତରେ। ତ ଆଳୁକୁ ଟିକେ ଦର ସିଝା ହେଇଯାଇଥିଲା। ସେଇଥିରେ ସେ ତରକାରୀ ଯେଉଁ ଝୋଳଟା କଲି ନା, ସେଇଥିରେ ପକାଇଦେଲି। ତ ସେଇଟା ଫୁଟି ଫୁଟି ସେ ଅଟୋମେଟିକ୍ ତାର ଫୁଟି ଫୁଟି ମସଲାଟା ସେ ତାର ନିଜେ ପୁରା ରେଡ଼ି କରିଦେବ। ମାନେ ଆପଣ ଦେଖିକି ବି ଆଶ୍ଚର୍ଯ୍ୟ ହେବେ। କଷିବାର ଆମର କିଛି ନାହିଁ। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। କଷିବାର କିଛି ନାହିଁ। ସେ ଅଟୋମେଟିକ୍ ପାଣି ମରି ମରି ଯେତେବେଳେ ପୁରା ପାଣି ମରିଯିବ, ଆପଣମାନେ ଦେଖିବେ ମସଲାଟା ନା ପୁରା କଷି ହେଇଯାଇଛି। ତ ସେମ୍ ପ୍ରୋସେସ୍ରେ ଆପଣମାନେ ଥରେ ନିଶ୍ଚିତ ବନାନ୍ତୁ, ଥରେ ଖାଆନ୍ତୁ ଥରେ। ଆମେ ମାଛ ତରକାରୀ ତ କେତେ ପ୍ରକାର ଆମେ ଖାଉଛେ ନା, ଏମିତି ବି ଗୋଟେ ମାଛ ତରକାରୀ ଥରେ ବନାନ୍ତୁ, ଥରେ ଖାଆନ୍ତୁ। ବେଙ୍ଗଲୀ ଷ୍ଟାଇଲ୍ର ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ଆମର ଜଣେ ଏଇଠି ଅଛନ୍ତି, ତାଙ୍କ ସ୍ତ୍ରୀ ହେଉଛନ୍ତି ବେଙ୍ଗଲୀ ଆଉ ସେ ହେଉଛନ୍ତି ବ୍ରାହ୍ମଣ। ସେ ଦୁଇ ଜଣ ବାହା ହେଲେ। ତ ସେଇ ନାନୀ ଯିଏ ଅଛନ୍ତି, ସେମାନେ ତ ମାଛ ହିଁ ଖାଆନ୍ତି। ତ ଏମିତି ପ୍ରକାର ସେମାନେ ମାଛ ହିଁ ବନାନ୍ତି। ତ ମୁଁ ଥରେ ତାଙ୍କ ଘରକୁ ଯାଇଥିଲି ଆଉ ମାଛ ତରକାରୀ ଭାରି ଟେଷ୍ଟ ଲାଗିଥିଲା। ପ୍ରଥମ ପ୍ରଥମ ଯାଇଥିଲି ବୋଲି କିଛି ପଚାରି ପାରିଲିନି। ଯେତେବେଳେ ଦୁଇ ଚାରି ଥର ଗଲି, ମାଛ ତରକାରୀର ରେସିପିଟି ମୁଁ ତାଙ୍କୁ ପଚାରିଥିଲି ଆଉ ସେ ମୋତେ ପୁରା ଶିଖେଇ ବି ଦେଇଥିଲେ। ତ ତାପରେ ନା ଲଙ୍କା ନା ଏମିତି କଞ୍ଚା ଲଙ୍କା ଆପଣମାନେ ପକାଇଦେବେ, ଚାରି ପାଞ୍ଚଟା, ଛଅଟା, ଯାହା ବି ପକାଇଦେବେ, ରାଗ ହେବନି କିନ୍ତୁ ବଢ଼ିଆ ଫ୍ଲେଭର୍ ଆସିବ। ତ ପାଣି ପକାଇଦେଲେ, ତାକୁ ଘୋଡ଼େଇ ଦେବେ। ଟିକେ ଫୁଟିଗଲା ପରେ ଯେଉଁ ଭାଜିକି ରଖିଥିବା ମାଛ ନୁହଁ, ମୁଁ କମ୍ କ୍ୱାଣ୍ଟିଟିର ମାଛ ନେଇଛି। ଯେହେତୁ ଆମେ ଦୁଇ ଜଣ ଖାଇବୁ, ଏତେ କାହିଁ ନେବି? ଆପଣ ଯଦି ଅଧିକ ଲୋକ ଅଛନ୍ତି, ମେମ୍ବର ଅଛନ୍ତି, ଅଧିକ ମାଛ ନେବେ। ତ ଯେତିକି ଯାହା ମାଛ ଥିଲା ପକାଇଦେଲି। ପୁଣି ତାକୁ 5 ମିନିଟ୍ ପାଇଁ ସିଝେଇବାକୁ ଛାଡ଼ିଦେଲି। ଆପଣମାନେ ଥରେ ନିଶ୍ଚିତ ଏମିତି ବନାନ୍ତୁ ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ମୁଁ କହୁଛି ନା, ବହୁତ ସ୍ୱାଦିଷ୍ଟ ଲାଗିବ। ମାଛ ଲଭର୍ସ ମାନଙ୍କୁ ତ ଏଇଟା ଗୋଟେ ବହୁତ ଟେଷ୍ଟ ଲାଗିବ। ଥରେ ବନେଇଲେ ନା ବାରମ୍ବାର ବନେଇବାକୁ ଇଚ୍ଛା ହେବ। ତ ଭାବୁଛି ଆପଣମାନଙ୍କୁ ଆଜିର ରେସିପିଟା ଭଲ ଲାଗିଥିବ। ଏପର୍ଯ୍ୟନ୍ତ ଯଦି ଆପଣମାନେ ଟିକେ ନାକୁ ଦେଖୁଛନ୍ତି ମୋର ରେସିପିଟା ନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ବହୁତ ସାରା ରେସିପି ନେଇକି ମୁଁ ଆସିବି। ଏହି ମାଛ ଝୋଳଟାକୁ ବେଶୀ ବହଳିଆ କରିବେନି କି ବେଶୀ ପାଣିଆ କରିବେନି, ଏତିକି ଥିକନେସ୍ ରଖିବେ। ଦେଖିବେ, ଝୋଳଟାରେ ନାହିଁ ଭାତ ଉଠିଯିବ, ଆଉ କିଛି ସାଇଡ଼୍ ଆଇଟମ୍ ଦରକାର ହିଁ ହେବନି। ଆଉ ଯଦି ଚାହିଁବେ, ସେଇ ଲଙ୍କାରୁ ଟିକେ ନାକୁ ଚକଡ଼ିକି ଖାଇପାରିବେ। ରହିଲି, ନମସ୍କାର। ନୂଆ ଦେଶୀ ରେସିପି ନେଇକି ମୁଁ ଜଲ୍ଦି ଆସିଯିବି। ନମସ୍କାର।